ଦର୍ଶକମାନଙ୍କୁ ମୁଁ ମୋର ନମସ୍କାର ଦେଖାଉଛି। ମୁଁ ଆପଣଙ୍କୁ ଏଇ ଧ୍ୟାନକୁଦ ପୀଠ ଏତେ ଏତେ ବଢ଼ିଆ ଏଠି ଆପଣ ଆସିଲେ ଯିବା ପାଇଁ ମନ କରିବେନି। ଏଠି ସବୁ ପ୍ରକାର ଠାକୁରଙ୍କର ବହୁତ ଶାନ୍ତି ନାଗରେ ଜଗନ୍ନାଥ ଅଛନ୍ତି ଆମର ଏଠି ଦର୍ଶନ କରିବେ, କିନ୍ତୁ ମା' ଲକ୍ଷ୍ମୀ ଏଠି ଅଛନ୍ତି। ଏଠି ଅଭଡ଼ା ମଧ୍ୟ ପ୍ରସ୍ତୁତ କରାଯାଉଛି, ଏଠି ଗୋଟେ ସୁଦ୍ଧା ମିଳେ। ଏଠୁ ଆପଣ ଆସନ୍ତୁ ଦେଖନ୍ତୁ ଏତେ ବଢ଼ିଆ ଲାଗିବ ଆପଣଙ୍କୁ, ଏଠୁ ଯିବା ପାଇଁ ମନ କେବେ ହେବନି। ଆର ମୁଖ୍ୟ ବେଶୀ ପ୍ରସିଦ୍ଧ ଆମର ରଥଯାତ୍ରା ଏବଂ ଯଜ୍ଞ ଏଠି ବହୁତ, ଏବଂ କାର୍ତ୍ତିକ ମାସରେ ମଧ୍ୟ ହବିଷ ପାଇଁ ଏଠି ବହୁତ ପ୍ରସିଦ୍ଧ, ଏଠି ବହୁତ ଲୋକ ଆସନ୍ତି କାର୍ତ୍ତିକ ମାସରେ। ଆସନ୍ତୁ ଆପଣ ଏଇ ଦୃଶ୍ୟଟିକୁ ଦେଖିବା, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏହି ପୀଠର ନାଁ ଧ୍ୟାନକୁଦ, ଏଠି ପଞ୍ଚସଖା ମହାପ୍ରଭୁ ସବୁ ଧ୍ୟାନ କରୁଥିବାରୁ ତାଙ୍କର ନାଁ ଦିଆହେଇଛି ଏ ପୀଠର ନାଁ ଧ୍ୟାନକୁଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଧିରେ ଲୋକେସନ୍ ଦେଇଛି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ହ୍ୟାଲୋ, ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି ଆପଣଙ୍କୁ। ଆମେ ବର୍ତ୍ତମାନ ଧ୍ୟାନକୁଦ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୁଁ ବିକ୍ରମ ଏବଂ ମୋ ଧର୍ମପତ୍ନୀ ଟିକି ଏବଂ ମୋର ପୁଅ ଓମ୍, ଆମେ ବର୍ତ୍ତମାନ ଯାଉଛୁ ଧ୍ୟାନକୁଦ। ଆସନ୍ତୁ ଦେଖିବା ଧ୍ୟାନକୁଦ ଜଗନ୍ନାଥ ମନ୍ଦିରଙ୍କ ପାଖକୁ ଦୃଶ୍ୟ। ଆମେ ରୋଡ଼ରେ ବର୍ତ୍ତମାନ ଯାଉଛୁ ଆମେ। ହାଇ କହିଦିଅ, ଆସ ଯିବା ଜଗନ୍ନାଥ ଦେଖିବା। କୁହ ଡାକ, କୁହ ଜୋର କୁହ। ମାଉସୀମା ମନ୍ଦିର ପାଖରେ ଆମେ ବର୍ତ୍ତମାନ ହେଇଯାଇଛୁ। ଦେଖନ୍ତୁ ଏଇଠି ଆମେ ଆସୁନୁ, ଇଆଡ଼େ ସିଆଡ଼େ କରିଯାଉଛୁ। ମାଉସୀମା ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁଣୁ, ବର୍ତ୍ତମାନ ଆଜ୍ଞା ଯାଉଛୁ ଜଗନ୍ନାଥଙ୍କ ପାଖକୁ। ଏଠୁ ଅଳ୍ପ ବାଟ, କିଛି ସମୟ ବାଟ, ଅଳ୍ପ ବାଟ। ଦେଖନ୍ତୁ ଏଇ ପରି ଏରିଆ ଦେଖନ୍ତୁ, ଯାଉଛୁ ବର୍ତ୍ତମାନ ଆମେ ପଡ଼ିଲୁଣୁ।
ଉଠିଲା ଗାଡ଼ିରୁ ଆମେ କୋଉଠି ପହଞ୍ଚିଛି କହିଦେଲୁ ଧାଙ୍କୁଦ ଚପଲ ରଖିଦିଅ ଏଇଠି ରଖିଦିଅ ହଁ ସାର୍ କାଇଁ ଏଇ ଗୋଟେ ହଁ ଚାଲ ପିଠ ପହଞ୍ଚିଲୁ ବାବା ଆସ ଆମେ ଯାଉଛୁ ଆଉ
ଠାକୁରଙ୍କୁ ନମ ଦର୍ଶକମାନଙ୍କୁ ମୁଁ ଏଇ ଆପଣଙ୍କ ପୀଠ ଏଇ ପୀଠ ବିଷୟରେ ଆପଣଙ୍କୁ ଜଣାଉଛି। ଇଏ ପୀଠ ନାଁ ହେଉଛି ଧ୍ୟାନକୁଦ। ଯେଉଁ ପଞ୍ଚଶାଖା ମହାପ୍ରଭୁ ଥିଲେ ସବୁ ଏଠି ବସି ଧ୍ୟାନ କରୁଥିଲେ, ଏହାର ନାଁ ସେଥିପାଇଁ ଅଛି ଧ୍ୟାନକୁଦ। ଏଠି ବର୍ତ୍ତମାନ ଜଗନ୍ନାଥ ଲକ୍ଷ୍ମୀ ମା ବିମଳାଙ୍କର ଏଠି ପୀଠସ୍ଥଳୀ। ଏଠି ସବୁ ପ୍ରକାର ନାମଯଜ୍ଞ ହୁଏ, ଯଜ୍ଞ ଏବଂ ରଥ ମଧ୍ୟ ଏଠି ଟଣା ହୁଅନ୍ତି, ବହୁତ ପ୍ରସିଦ୍ଧ। ଏଠି ପ୍ରସାଦ ପ୍ରଭୁଙ୍କ ପାଖରେ ମିଳେ। ଆପଣ ଆସନ୍ତୁ ଦେଖିବାକୁ, ଏ ପୀଠ ବହୁତ ବଢ଼ିଆ ଲାଗିବ। ଆପଣ ଏଠୁ ଯିବା ପାଇଁ ଇଚ୍ଛା କରିବେନି, ଏତେ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗିବ। ଇଏ ଦେବୀ ନଦୀ କୂଳରେ ଅବସ୍ଥିତ। ଇଏ ଗାଁ ନାଁ ହେଉଛି ହାଜିପୁର ସ୍ଥିତ, ଜଗତସିଂହପୁର କଟକ ରୋଡ଼ ମଝିରେ ଅଛି ହାଜିପୁର ଛକ। ଏଇ ହାଜିପୁର ଛକ ଠାରୁ 3 କିଲୋମିଟର। ଆସନ୍ତୁ ଏଇ ଲୋକେସନ୍ ଦେଖି। ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ।